ଭାବିଥିଲି ନୂଆ ବର୍ଷଠୁ କ'ଣ ଡିଟିଂ କରିବି। ମୋଟି ହେଇଯାଉଛି, ଟିକେ ଖାଇବା ପିଇବା କଣ୍ଟ୍ରୋଲ କରିବି, ଆଉ ବେଶୀ ଖାଇବିନି, ପତଳା ହେବି, ଟିକେ ସୁନ୍ଦର ଦେଖାଯିବି। ହେଲେ କ'ଣ ହବ? ମୁଁ କେତେ କଥା ଭାବିଥିଲି। ଜିମ୍ ଫିମ୍ ତ ଯାଇପାରିବିନି, ଏକ୍ସରସାଇଜ କରିବି। ସକାଳୁ ଉଠିଲା ବେଳକୁ 6ଟା ବାଜିଯାଉଛି, କାମଧନ୍ଦା କଲା ବେଳକୁ ଟାଇମ୍ ପଳେଇ ଯାଉଛି, ଆଉ ଏକ୍ସରସାଇଜ କ'ଣ କରିବି? ଆଉ ରହିଲା ଖାଇବା କଥା। ଭାବିଥିଲି ଡାଇଟିଂ କରିବି, କୌଣସି ପ୍ରକାର ଚକୋଲେଟ୍, କୁରକୁରି ଫୁରକୁରି କିଛି ଖାଇବିନି। ହେଲେ ମୁଁ ସିନା ବାହା ହେଇଛି, ଆମ ବନ୍ଧୁବାନ୍ଧବ ସବୁ ଯିଏ ଆସୁଛନ୍ତି ମତେ ଛୋଟ ଛୁଆ ଭାବିକି ମୋ ପାଇଁ କୁରକୁରି ଚକୋଲେଟ୍ ନେଇକି ଆସୁଛନ୍ତି। ଅବଶ୍ୟ ମୁଁ ସେଗୁଡ଼ା ଖାଇବାକୁ ଭଲ ପାଏ। ମୋ ପାଇଁ ନେଇକି ଆସୁଛନ୍ତି କୁରକୁରି ଚକୋଲେଟ୍, ତାକୁ କ'ଣ ଫୋପାଡ଼ି ଦେବି ନା କାହାକୁ ଦେବି? କସ୍ମିନ୍ କାରଣ ଆଣିଛନ୍ତି ଯେହେତୁ ମୁଁ ଖାଇବି ନା ନାହିଁ, ମୋ ପାଇଁ ଆଣିଛନ୍ତି ମୁଁ ଖାଇବି ଆଉ ଡାଇଟିଂ କ'ଣ କରିବି? ଆଉ ମୋ ସ୍ୱାମୀ ଅର୍ଡର କରିଛନ୍ତି, ଆଜି ଦୋସା କର, କାଲି ଚାଉମିନ କର। ଆଉ ଖାଇବିନି, ତାଙ୍କ ପାଇଁ କରିବି, କଷ୍ଟ କରିବି, ମୁଁ ଖାଇବିନି, ସେ ସବୁ ଯାକ ଖାଇବ। ଏଡେ ମୁହଁ ତାଙ୍କର, ସେ ସବୁ ଯାକ ଖାଇଦେବେ, ମତେ ଦେବେନି ପୁଣି। ମୁଁ ଖାଇବିନି, ରୋଷେଇ କରିବି ମୁଁ, ବାସନ ଧୋଇବି ମୁଁ, ଗ୍ୟାସ୍ ଲଗାଇବି ମୁଁ, ଖାଇବେ ସିଏ।